सब्दिक देख सबु तम घरे अछि गोटे राणी कन्फ्यूज होउछ मो कथा पारु न कि जानी केबे साजि भाउज केबे हेइ मा केबे भौणी भळी केबे जेजे मा घर भितरे चाले रे तार मीठा मीठा आई किचन क्वीन किचन क्वीन किचन क्वीन स्वादिष्ट मसाला प्रेजेंट किचन क्वीन नमस्कार मु बन्दिता आसी पहुंचि जाई छी किचन क्वीन रो सेट रे ଯେମିତି ଆପଣ ପ୍ରିଭିୟସ୍ ଏପିସୋଡ୍ସ ଦେଖିଛନ୍ତି ଏବଂ ଆପଣଙ୍କ ମନରେ ଟିକିଏ ଆଶା ଥିବ କି ନୂଆ ବର୍ଷ ଆସୁଛି, କିଛି ନୂଆ ନୂଆ ରେସିପି ଆପଣ ତିଆରି କରିବେ, କେକ୍ ୱେକ୍ ବନେଇବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତଙ୍କ ପ୍ରଶଂସା ନେବେ, ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଫୁଲଫିଲ୍ କରିବାକୁ ଆମ ସହିତ ଅଛନ୍ତି ବର୍ତ୍ତମାନ କମଲା ଆଣ୍ଟି। ସିଧାସଳଖ କଥା ହେବା ଆଣ୍ଟିଙ୍କ ସହ, କ'ଣ ନୂଆ ନୂଆ ରେସିପି ନେଇକରି ଆସିଛନ୍ତି ଆଣ୍ଟି? ଆମ ଆଣ୍ଟି ନମସ୍କାର। ନମସ୍କାର। ଫାର୍ଷ୍ଟ ରେସିପି କ'ଣ ରହିଛି ଆମର? ଟିକିଲି ଚାଟ, କାହିଁକିନା ପିଲାମାନଙ୍କୁ ଆଗ ଖୁସି କରିବାର ଅଛି ନା। କ'ଣ କ'ଣ ଦରକାର ଆଣ୍ଟି? ଟିକିଲି ଚାଟ ପାଇଁ ରଖିଛେ ବ୍ରେଡ୍, ଲୁଣ, ସ୍ୱାଦ ଅନୁସାରେ ଗୋଟେ ରଖିଛେ ଆମେ ଚଟନି, ଧନିଆ ପତ୍ର, ଜିରା, ଲଙ୍କା, ତେନ୍ତୁଳି ରସ, ତାର ଗୋଟେ ଚଟନି, କଳା ଲୁଣ, ସେଉ ଗୁଣ୍ଡ, ଚାଟ ମସଲା ଟିକେ ଅଛି, ଆଳୁ ସିଝା, ଗାଜର କୋରିକି ଟିକେ ରଖିଛେ, ବିଟ୍ କୋରା ଟିକେ ରଖିଛେ, ଗଜା ମୁଗ, ଗଜା ବୁଟ, ପିଆଜ ଟିକେ ଦେବା, ଜିରା ଲଙ୍କା ଗୁଣ୍ଡ, ବାଦାମ, ନଡ଼ିଆ ପାତି ଟିକେ। ଏବେ ତାହେଲେ ଆରମ୍ଭ କରିବା। ଏବେ ଆମେ ଏ ବ୍ରେଡ୍ ଯେଉଁ ଅଛି ନା, ଏ ବ୍ରେଡ୍କୁ ଏମିତି କାଟିଦେବା, ଗୋଟେ ଖାଲି ରାଉଣ୍ଡ ସେପ୍ର ଜୋର ଦେ, ଏଇ ଟାଇପ୍ର ଗୋଲ୍ ହେଇଯିବ, ଟିକିଲି ସାଇଜ୍ ହେଇଗଲା। ଏବେ ଆମେ ଆକୁ ଆରମ୍ଭ କରିବା, ଆକୁ ଟିକେ ଛାଣିଦେବା ତେଲରେ। ସେ କେବଳ ଖାଲି ସେମିତି ଛଣା ଯିବ? ହଁ, ଏଇଟା ଖାଲି ଛଣା ହେବ। ଛଣା ହେଲା ପରେ ଆମେ ଯାହା ସବୁ ରଖିଛେ ତାକୁ ମିଶେଇକି ତା ଦେହରେ ଚାଟ ତିଆରି କରିବା। ଆଜ୍ଞା, ହେଲା। ଏବେ ଗ୍ୟାସ୍ ଅନ୍ କର, ପ୍ୟାନ୍ଟା ବସେଇ ଦେଉଛି। ତେଲ ଗରମ ହେବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଗରମ ହେଲା ପରେ ଆମେ ପକେଇବା, କାରଣ ବ୍ରେଡ଼ଟା ଟିକେ ତେଲ ପିଇଯାଏ, ପୁରା ଗରମ ନହେଲେ ବି ବ୍ରେଡ଼ଟା ଟିକେ ତେଲ ପିଇଯିବ ଅଧିକା। ଆଜ୍ଞା। ହଁ, ତେଲ ଗରମ ହେଇଗଲା, ଏଇଟା କାଢ଼ିଦିଅ। ଦେଖ, 4 ପିସ୍ ଏଇଟା ଛାଣି ହେଇଗଲେ କ'ଣ ଟିକେ କ୍ରିସ୍ପି ହେଇଯାଏ, ଭଲ ଲାଗେ। ତାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ର କରିବା। ହଁ, ହେଇଗଲା। ମୋତେ ତଳ ପ୍ଲେଟ୍ଟା ଦିଅ, ତଳେ ଗୋଟେ ପ୍ଲେଟ୍, ଆମେ ଗୋଟେ ପେପର୍ ପକେଇ ଦେଇଛେ। ଆଜ୍ଞା, ଏଇଟା ପୁରା ହେଇଗଲା। ତାର ଅଏଲ୍ଟା ସୋକ୍ କରିବା ପାଇଁ ଆମେ ଗ୍ୟାସ୍ଟା ବନ୍ଦ କରିଦେ। ଆଉ କଲର୍ ଦେଖୁଛ? କଲର୍ ଆପଣଙ୍କର ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ହେଇଗଲା। ଆଜ୍ଞା, ତାପରେ ଆମେ ଆକୁ ମିକ୍ସ କରିବା। ଆଳୁଟା ଦିଅ, ଆଳୁଟାକୁ ଚକର ଦେଲେ କ'ଣ ହେଇକି ଟିକେ ସେଥିରେ ରହେ, ବବି ଗୁଡ଼ା ରହିଯାଏ। ଆଜ୍ଞା, ଆମେ ଏତେ ଚକର ଦେବା, ଚକର ଦେଲେ ତ ଭଲ, ତାପରେ ଟିକେ ଇଏ ଟିକେ ଆଉ ଟିକେ ହାଲକା ହେଇଯାଏ, ଟିକେ ଭଲ ହୁଏ ପିଲାମାନଙ୍କ ପାଇଁ, ଟିକେ ହାଲକା ହେଇଯିବ। ହେଇଗଲା। ଆଜ୍ଞା, ଆଳୁ ଚକଟା ଆମେ ଦେଖିପାରିଲ? ହଁ। ଏବେ ଏଥିରେ ଟିକେ ଲୁଣ ଦିଅ, ଏ ସିମ୍ପଲ, ଏଥିରେ ଆମେ ଛୁଙ୍କ କରିବା କି କିଛି ଦରକାର ନାହିଁ। ମୋତେ ବାଦାମ ମଞ୍ଜିଟା ଏଥିରେ ପକାଅ, ଏଥିରେ ସବୁ ଖାଲି ମସଲା ଗୁଣ୍ଡ ସବୁ ପଡ଼ିବ। ଆଜ୍ଞା। ହଁ, ନଡ଼ିଆ ପାତିଟା ରଖିଛି, ନଡ଼ିଆ ପାତିଟା ଦିଅ ଗୋଟେ ଗୋଟେ, ଆମେ ଏସବୁ ପରିମାଣ ଗୋଟେ ଗୋଟେ ଚାମଚ ନେଇପାରିବା। ଗାଜର ଦିଅ, ଗାଜର ଗୋଟେ ଚାମଚ ଏଥିରେ ଦେଇ ଦିଅ। ଆଜ୍ଞା, ସବୁ ପୋରା ହେଇଯାଇଛି, ହଁ, ପିଲାଙ୍କ ପାଇଁ ବହୁତ ଭଲ। ହଁ, ବିଟ୍ରୁ ଗୋଟେ ଚାମଚ ଦିଅ, ଆମେ ସବୁ ଗ୍ରେଟ୍ କରିକି ରଖିଛେ। ହଁ, ହେଲେ କ'ଣ କି କରିବା ପାଇଁ ସହଜ ହେଇଯାଏ। ଆଜ୍ଞା, ଏଥିରେ ବିଟ ଲୁଣ ଟିକେ ଦିଅ, ବିଟ ଲୁଣ ଟିକେ ଦିଅ, ଉପରେ ବି ଦେବା ଆଉ ଟିକେ ଦିଅ, ଗଜା ମୁଗ, ଗଜା ବୁଟ ରଖିଛି, ଗଜା ମୁଗ, ଗଜା ବୁଟ, ଆମେ ୟାକୁ କେତେ ପରିମାଣର ନେବୁ? ଏଥିରୁ ବି ଗୋଟେ ଚାମଚ ଦେବା। ଆମେ ଦେଖିବା ଯେମିତି ସବୁ ବାଇଟ୍ରେ ଆମ ପାଟିକି ଯାଉଥିବ। ଦେଖ, ଏଇ ଯେଉଁଟା ଦେଖାଯାଉଛି କେତେ ସୁନ୍ଦର ଭାବରେ ଲାଗୁଛି, କଲରଫୁଲ ହେଇଆସିଲାଣି ଆଳୁ ସହିତ ଏଇ ଯେଉଁ କଲର କମ୍ବିନେସନ। ଦେଖ, ଏଇଟା ଆମର ପ୍ରାୟତଃ ହେଇଗଲା। ଏଥିରେ ଗୋଟେ ପିଆଜ, ପିଆଜ ଗୋଟେ ଚାମଚ ଦେବ, ପିଆଜ କାଟିକି ଆପଣ ରଖିଛନ୍ତି। ହଁ, ସବୁ ମୁଁ ସାଇଜ୍ କରିଛି କ'ଣ କି ଆମକୁ ସହଜ ହେବା ପାଇଁ। ଆଉ ସବୁବେଳେ ମନେ ରଖିଥିବେ, ରୋଷେଇ ପୂର୍ବରୁ ଆପଣ ସବୁ ଜିନିଷ କାଟିକିରି ଯେକୌଣସି ଯେଉଁଦିନ ଭାବିଛ ଆଜି ଏଇ କାମ କରିବି ବୋଲି, ସେତିକ ରେସିପି ଯେତିକ ଯାହା କରିବେ ତ କାଟିକି ରଖିଦେବେ।
ଗୋଟେ ଶାଗ ପରେ ହଚପଚ ହେବାକୁ ପଡ଼ିବନି, ଥିଲେ କ'ଣ ଆପଣ ଇମିଡିଏଟ୍ ସଲ୍ଭ ହେଇଯିବ। ପିଆଜ ବି ଟିକେ ଆମେ ଦେଇଦେଲେ, ଉପରେ ବି ଟିକେ ପିଆଜ ଦେଇପାରିବା, ହେଲା। ଏଇଟା ଆମର ପ୍ରିପେୟାର ହେଇଗଲା, ଏବେ ଆମେ ରେଡ଼ି କରିବା। ଏବେ ଆମର ଟିକିଲି ଆବଶ୍ୟକତା, ଟିକିଲି ଆମେ ସେତେବେଳଠୁ ପ୍ରିପେୟାର କରି ରଖିଛେ ଆଣ୍ଟି। ହଁ, ଏଇ ଯେଉଁ ଫିଲ୍ କରିବା ବର୍ତ୍ତମାନ, ହଁ ଏବେ ଯେ ଯେହେତୁ ଏଇଟା ଗରମ ଅଛି, ଏଥିରେ ଆମେ ଧନିଆ ପତ୍ରର ଯେଉଁ ଚଟଣିଟା କହିଥିଲି, ଆଜ୍ଞା, ପ୍ରଥମେ ଚଟଣିଟା ଦେବା। ଦେଖ, ଏଥିରେ ଧନିଆ ପତ୍ର, ତିନ୍ତୁଳି ରସ, ଜିରା, କଞ୍ଚା ଲଙ୍କା, ଏଇଟା ଚଟଣି ହେଇଛି, ହେଲା। ଏଇ ଚଟଣିଟାକୁ ଏ ବ୍ରାଉନ୍ ଉପରେ ଆଗ ଆମେ ଦେଇଦେବା, ଆଜ୍ଞା, ଭଲ କରି ସ୍ପ୍ରେଡ଼ କରିଦେବା। ସବୁବେଳେ ପରିବାର ଭିତରେ ପିଲାମାନେ ହେଉଛନ୍ତି ମୁଖ୍ୟ, ଆମ ପରିବାର ଭିତରେ ପିଲା ହେଉଛନ୍ତି ମୁଖ୍ୟ। ଆଉ ଏଇଟା କ'ଣ କି ଆପଣ ସବୁଥିରେ ଟିଫିନ୍ ବି ଦେଇପାରିବେ, ଇମିଡ଼ିଏଟ୍ ବି ପିଲାଙ୍କୁ ଖୁସି କରାଇ ପାରିବେ। ଦେଇଦେବା ମୋତେ ଦହିଟା ଦିଅ, ଆଜ୍ଞା। ଆମେ ଏବେ ଆଉ ଉପରେ ଚାଟ ଉପରେ ଦେଇଦେବା, ଟିକିଲି ଉପରେ ଦେଇଦେବା ଦହିଟା। ଦେଖ ଏ କେତେ ବ୍ରାଉନ୍ କଲର୍, ଗ୍ରୀନ୍ କଲର୍, ଆ ଉପରେ ହ୍ୱାଇଟ୍ କଲର୍ର ଦହି, ଏତେ ଟେଷ୍ଟି ଲାଗିବ। କଲର୍ ତ ବେଶୀ ଆଟ୍ରାକ୍ଟ କରିବ ଆଣ୍ଟି ସେମାନଙ୍କୁ ଟେଷ୍ଟ କରିବାକୁ। ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ରଖିଛେ, କାରଣ ଘର ପିଲାମାନଙ୍କ ଉପରେ ଡିପେଣ୍ଡ କରେ କିଏ କେତେ ରାଗ ଖାଉଛି, ସେଇ ଅନୁସାରେ ଦେବେ। ତାକୁ ସଜିବା ପାଇଁ ଗୋଟେ ଗୋଟେ ଧନିଆ ପତ୍ରର ବାସ୍, ତାର ସୁନ୍ଦରତାଟା ଆହୁରି ବଢ଼ିଗଲା। ସେ ପ୍ଲେଟ୍ଟା ଦିଅ। ବିଲକୁଲ ଆଣ୍ଟି, କେତେବେଳଠୁ ମୁଁ ବି ରେଡ଼ି କରିକି ରଖିଛି ସର୍ଭିଂ ପ୍ଲେଟ୍ ଟେଷ୍ଟ କରିବା ପାଇଁ। ଦେଖ ଟିକେ ଚଟନି ଦେଇଦେବା, ଆଜ୍ଞା, ପ୍ଲେଟ୍ର ସାଇଡ଼୍ରେ, କାରଣ ଗ୍ରୀନ୍ ପାଇଁ ଆମେ ଚଟନିର ୟୁଜ୍ କରିବା। ଏବେ ବନ୍ଦିତା ଟେଷ୍ଟ କରି କୁହ କେମିତି ଟିକିଲି ଚାଟ୍ କେତେ ଟେଷ୍ଟ ଲାଗୁଛି। ବିଲକୁଲ ଆଣ୍ଟି, ମୁଁ ତ ସେତିକିବେଳଠୁ ଇଗର୍ଲି ୱେଟ୍ କରିକି ରହିଥିଲି, ଏବଂ ହେଲ୍ଥ କନସିୟସ୍ ଯେମିତି ସବୁ ଫ୍ଲେଭର ପୁରା ମସ୍ତରେ ଆସୁଛି। ଆଣ୍ଟି ଆପଣ ଯେମିତି କହିଥିଲେ ନା, ପୁରା ବ୍ରେଡ଼୍ର କ୍ରିସ୍ପିନେସ୍ ବି ଅଛି, ସବୁଯାକ ଇନଗ୍ରେଡ଼ିଏଣ୍ଟ ପୁରା ଜଣାପଡ଼ୁଛି। ଏବଂ ଆପଣ ବର୍ତ୍ତମାନ ଶୀତ ଋତୁ ଚାଲିଛି, ଆରାମସେ ଏହାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ବହୁତ ଏନ୍ଜୟ କରିବେ, ଆପଣଙ୍କୁ ପ୍ରଶଂସା ବି ମିଳିବ। ତେବେ ଆଉ ଡେରି କର ନକରି ଦେଖିଦିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଟିକିଲି ଚାଟ୍ ସାମଗ୍ରୀ: ବ୍ରେଡ଼୍ 4 ଖଣ୍ଡ, କଟା ନଡ଼ିଆ 1 ଚାମଚ, ଆଳୁ ସିଝା 2, ବିଟ୍ କୋରା 1 ଚାମଚ, ଗାଜର କୋରା 1 ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ, ଗଜା ମୁଗ ଗଜା ବୁଟ 1/2 ଚାମଚ, ଦହି 2 ଚାମଚ, ବିଟ୍ ଲୁଣ, ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ତେଲ 1 କପ୍, ଗୁଣ୍ଡ ବାଦାମ 1 ଚାମଚ, ଛଣା ସେଓ ଗୁଣ୍ଡ 1 ଚାମଚ, ଧନିଆ ପତ୍ର ଚଟଣି 1 ଚାମଚ। ଧନିଆ ପତ୍ର ଚଟଣି ପାଇଁ ଧନିଆ ପତ୍ର, ଜିରା, ଲଙ୍କା, ଲୁଣ, ତେନ୍ତୁଳି ରସ ଦେଇ ଚଟଣି ବନାଇ ଦିଅନ୍ତୁ। ପ୍ରଣାଳୀ: ବ୍ରେଡ଼୍କୁ ଗୋଲ୍ ପରି କାଟି ରଖନ୍ତୁ, ଆଳୁ ସିଝାକୁ ଚକଟି ସେଥିରେ ଗଜାମୁଗ ଗଜାବୁଟ, ଗାଜର କୋରା, ବିଟ୍ କୋରା, ବାଦାମ ଗୁଣ୍ଡ, ଲୁଣ ଗୋଳାଇ ଦିଅନ୍ତୁ। ଏହାପରେ ତେଲ ଗରମ କରି କଟା ବ୍ରେଡ଼୍କୁ ଛାଣି କାଢ଼ି ଦିଅନ୍ତୁ। ସେହି ବ୍ରେଡ଼୍ ଉପରେ ପ୍ରଥମେ ଧନିଆ ପତ୍ର ଚଟଣି ଲଗାଇ ଦିଅନ୍ତୁ। ଚଟଣି ଉପରେ ଆଳୁ ଗୋଳାକୁ 1 ଚାମଚ ସ୍ଥାପି ଦିଅନ୍ତୁ। ସେ ଆଳୁ ଉପରେ କିଛି ଦହି, ଚାଟ୍ ମସଲା, ବିଟ୍ ଲୁଣ, ସେଓ ଗୁଣ୍ଡ, ଗୋଟିଏ ଧନିଆ ପତ୍ର ରଖି ଖାଇବାକୁ ଦିଅନ୍ତୁ। ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍।